ଘଟଣା ସେଇ ଦୁଇ ଜଣ ଆସିଲେ, ଗେଟ୍ ବାହାରେ ଠିଆ ହୋଇଥିଲେ, ମୋତେ ପଚାରିଲେ ଆପଣଙ୍କ କିସ ସଫା ସୁତୁରା ହେବ କି? ମୁଁ କହିଲି ନା, କିଛି ସଫା ସୁତୁରା ହେବନି, ନା ମୁଁ ଗୋଟେ ପାଉଡ଼ର ଆଣିଛି ଆଉ ପିତ୍ତଳ ଲୁଟା ଆଉ ରୂପାର ଗହଣା ସବୁ ସଫା ହୋଇଯିବ, ଆପଣ ଟିକେ ଟେଷ୍ଟ କରନ୍ତୁ। ମୁଁ କହିଲି ଦରକାର ନାହିଁ, ନା ପୁଲାରେ ଆପଣଙ୍କୁ ଗୁଣ୍ଡ ଦେବି ଆଉ ସଫା ହୋଇଯିବ, ମୋତେ ଏହା କହିଲେ। ତା'ପରେ ଆସିଲେ କହିଲେ ନୋଟା ଟିକେ କାଢ଼ିକି ଦିଅନ୍ତୁ। ମୁଁ ନୋଟାଟା ପିତ୍ତଳ ନୋଟା କାଢ଼ିକି ଦେଲି, ଗୋଟାକୁ ପେପର ଗୋଟେ ଆଣନ୍ତୁ, ପେପର ଦେଲି, ସେ ଗୁଣ୍ଡ ପକାଇଲେ ପେପରରେ ଆଉ ସଫା ନୋଟାଟା କରିଦେଲେ, ଧୋଇଦେଲେ। କହିଲା ଆଉ ଏଇ ଗୁଣ୍ଡରେ ବି ରୂପା ପାଉଜମ ବି ସଫା ହୋଇଯିବ, ରୂପା ପାଉଜମ କାଢ଼ିକିରି ଦେଲି ସଫା କଲେ ଠିକ। ତା'ପରେ ସେ ଆଉ ଗୋଟେ ଲୋକଟା ବସିଦେଲା, କହିଲା ଗୋଟେ ପଥର ଅଛି ହଳଦୀ ପାଣି କରିଦିଅନ୍ତୁ, ଆଉ ପଥରରେ ଗୋଳେଇ ଦେବି, ଆଉ ସେ ପଥରରେ ହେଲେ ଗହଣା ପଥର ସବୁ ସଫା ସୁତୁରା ହୋଇଯିବ। ତା'ପରେ ମୋ ହାତରେ ଗୋଟେ ଚୁଡ଼ି ଥିଲା, ଚୁଡ଼ି କାଢ଼ିକି କହିଲେ ଦେଖନ୍ତୁ ଏଇଟା ସୁନା ନା? ମୁଁ କହିଲି ସୁନାଟା ସେଇଟା ରେ। ଏହା କଲାବେଳକୁ ସଫା କଲେ କହିଲେ ଗହଣା ହାର ଟିକେ ଆଣନ୍ତୁ। ମୁଁ କହିଲି ନା ନା ଦରକାର ନାହିଁ, ଆପଣ ଯାଆନ୍ତୁ, ମୋର ସେଇଟା ସଫା କରିଦେବି, ନା ଆଣନ୍ତୁ କିଛି ଅସୁବିଧା ହେବନି। ଏହା କହିଲେ ମୋ ହାରଟା ମୋ କାନଫୁଲଟା ଆଉ ମୋ ମୁଦିଟା ଦେଲି କାଢ଼ିକିରି, ହଳଦୀ ପାଣିରେ ପକାଇଦେଲା। କହିଲେ ଗୋଟେ ବଡ଼ ପାତ୍ରର ଆଣନ୍ତୁ, ବେଲ ଗୋଟେ ଟିଫିନ୍ ଆଣନ୍ତୁ, ନହେଲେ ପ୍ରେସର୍ କୁକର୍ ଆଣନ୍ତୁ। ପ୍ରେସର୍ କୁକର୍ ଆଣିଲି, ପାଣି ଦେଲି, ହଳଦୀ ପକାଇଦେଲେ। କହିଲେ ଟିକେ ଫୁଟେଇ ଦିଅନ୍ତୁ, ଗରମ ପାଣି କରି ଫୁଟେଇ ଦିଅନ୍ତୁ। ଗରମ ପାଣି ଫୁଟେଇକି କହିଲେ ସେଇଥିରେ ଗହଣା ସବୁ ପକାଇ ଦିଅନ୍ତୁ। ଗହଣା ପକାଇଦେଲି, କହିଲେ ଏଇ ଦେଖନ୍ତୁ ମୁଁ ପଥରର ସେ ପାଣି ଭିତରେ ବୁଡ଼େଇକିରି କେମିତି ଘାଣ୍ଟୁଛୁ। ରୋଷେଇ ଘରକୁ ପଶିଥିଲେ ସେ ଲୋକଟା, ଏଇକି ପଥରରେ ପାଣି ଭିତରେ ଗୋଡ଼େଇ ଦେଇକି କହିଲେ ଢାଙ୍କୁଣୀ ମାରିଦେବେ, 10 ମିନିଟ୍ ପରେ ଖୋଲିଦେବେ। ଦୁଇ ଜଣ ଆସିଥିଲେ, ଏଇ ପଥରରେ ଗୋଳେଇ ଦେଲେ। ତା'ପରେ ସେ ଲୋକଟା କହିଲା, କହିଲେ ଆମ ସାର୍ଙ୍କ ପାଖରେ ଟିକେ ନାଁଟା, ଆପଣଙ୍କ ନାଁଟା କହିଦେବେ। ଏଇକି ମୁଁ ସାର୍ଙ୍କ ପାଖକୁ ଗଲି, ମୋ ଗେଟ୍ ପାଖରେ ଠିଆ ହୋଇଥିଲେ, କହିଲେ ଆଉ ନାଁଟାକୁ ମୁଁ କହିଲି ଏମିତି କଳ୍ପନା ସାହୁ, ଏତିକି କହିଦେଇକିରି ପଳେଇଗଲେ। କହିଲେ 10 ମିନିଟ୍ ପରେ ଖୋଲିଦେବେ। ତା'ପରେ ମୋ ହଜବ୍ୟାଣ୍ଡ ଆସିଲେ, ହଜବ୍ୟାଣ୍ଡ କହିଲେ ମୁଁ ଏମିତି ଦୁଇଟା ଲୋକ ଆସିଥିଲେ, ପାଉଡ଼ର ଦେଲେ ଏମିତି ସଫା ସୁତୁରା, ନା ଗହଣା କାହିଁ ଚାଲ ନା ଦେଖିବେ, ପ୍ରେସର ଖୋଲିଦେଲେ କହିଲେ ଗହଣା ନାହିଁ। ହଁ 1.5 ଲକ୍ଷ ଟଙ୍କାର ହେବ ଗହଣା ଗୁଡ଼ାକ। ଦୁଇ ଜଣ ଆସିଥିଲେ, ନା ଗାଡ଼ିଟା ମୋ ପାଖରେ ଗେଟ୍ ପାଖରେ ରଖିନଥିଲେ ଗହଣାଟା, ଏଇ କ'ଣ ଗାଡ଼ିଟା? ମୁଁ ତ ଘରେ ନଥିଲି, ଦୋକାନରୁ ଘରକୁ ଫେରିଲା ବେଳକୁ ମିସେସ୍ କହିଲେ ଏମିତି ସୁନାବାଲା ଗୋଟେ ସଫା କରିବାବାଲା ଆସିଥିଲା, ତାକୁ ମୁଁ ସଫା କରାଇ ଦେଇଛି ଆଉ ସେ ବଢ଼ିଆ ସଫା କରୁଛୁ। ମୁଁ ହେ ହେଆ ଚୁରଗା କାହିଁ ତୁମେ ଦେଲ, ନା ନା ଦେଖିବ ଆସୁନ କହିକି ଯାଇକି ସେ ପ୍ରେସର୍ କୁକର୍ଟା ଖୋଲିଦେଲା ବେଳକୁ ସେ ଭିତରେ ଆଉ ସୁନା ହାର କାନଫୁଲ ଆଉ ମୁଦି ନାହିଁ। ସେଠୁ ସେ ତାଙ୍କର ଚିହିଡ଼ି ବୁଲିଲେ ଆଉ କହିଲେ ହେ ମୋର ସବୁ ନେଇଗଲା। ଏଇ 32 ଗ୍ରାମ ହେଉଛୁ ଆଉ, ସମୁଦାୟ 3ଟା ଜିନିଷ ଆଉ। ପୋଲିସକୁ ଆମେ ଏଫଆଇଆର୍ ଦେଲୁ, ସାସାତ ସାର୍ ଆସିକି କ୍ୱିକ୍ଲି ସର୍ଭିସ୍ ଦେଇଛନ୍ତି, ଖୋଜା ଦେଖୁଛନ୍ତି, ଖୋଜାଖୋଜି କରୁଛନ୍ତି।